এটা কি মাস? নবম মাস। নবম মাসରେ ଆମର ବିଷୟ କ'ଣ ଅଛି? କୀଟପତଙ୍ଗ ଓ ସରୀସୃପ। ଆଉ ଗୀତ କ'ଣ ଅଛି? ମୁଁ ଟିକେ ପ୍ରଜାପତି। ଆଉ ଗପ କ'ଣ ଅଛି? ଅଳସ ଦୁଃଖ ପା ମାଙ୍କଡ଼ରେ ପାଣି ପିଆ। ଆଉ ଆମର ଏଇ ଯେ ସବୁ ଚିତ୍ର ଅଛି ଏ ଚିତ୍ର ସବୁ ତୁ ଚିହ୍ନି ପାରିବୁ ନା? କହିଲୁ ଚିହ୍ନିଲୁ। ପିମ୍ପୁଡ଼ି ଅସରପା ପ୍ରଜାପତି କଙ୍କଡ଼ ବିଛା ପୋକ ଓଡ଼ିଆଣୀ ଆଉ କୁମ୍ଭୀର ଆଉ ବେଙ୍ଗ ଝିଣ୍ଟିକା ସେଟା ବି ଗୋଟେ ଝିଣ୍ଟିକା ସାପ ଆଉ ବୁଢ଼ିଆଣୀ। ଏଗୁଡ଼ା ସବୁ କ'ଣ? ଏସବୁ କ'ଣ?